ବର୍ଷା ବତୁଳି ଥିଲେ ସବୁ ଓଲଟି ବନା। ହଁ ବର୍ଷା ଆଗୁଆ ହେଇନଥିଲା ଭଳିଆ, ବର୍ଷା ଆଗୁଆ ହେଇନି ଭଳିଆ। କ'ଣ ଭିଡ଼ ଦେଖାଯାଏ କିଛି ଦେଖାଯାଏନି। ଗାଡ଼ି ଫାଡ଼ି ଏରା ସବୁ ପଡ଼ିନି ତ? ଗାଡ଼ି ପଡ଼ିନି ଯେ ନଡ଼ିଆ ବଡ଼ା ଯଦି ପଡ଼ିଯାଇଥିବ ଟାଙ୍କି ଭାଙ୍ଗି ଚେପା ହେଇଥିବ। ନା ନଡ଼ିଆ ବଡ଼ା ଯାହା ଉଡ଼ିକି ଯିବ ସାରିକି ଯିବ। ଇଆଡ଼େ ହେଉଛି ଏଇଟା ଦେଇଦିଅ, ଏଇଟା ଦେଇଦିଅ, ଏଇଟା ଦେଇଦିଅ। ଆରେ ଦେଇଦେଲେ କ'ଣ ଏଇଟା ଗୋଟେ ଜାଲିଟା। ତ ପାଣି ରିଟର୍ନ କରିବ ତ ବର୍ଷା ପାଣି ରିଟର୍ନ ରଖୁଥିବ ତ ପୁରା ଆଉ ଦେଇଦେଲେ ଯଦି ସତ ପାଣି ରହିଯିବ ଏଇନେ ଆଉ ଟିକେ ଚିଟିକା ପଡ଼ିବନି। ଟୋଟାଲ ପନି ଆରେ ସାରିକି ରଖ ମେସିନରେ ଓଦା ହେଇଯିବ। ନାଇଁ ମେସିନ ଆଡ଼େ ପାଣି ଆଡ଼େ ଓ ଏଇ ଯାଏଁ ପ୍ଲେଟ୍ ରଖିବା ତ ମାନେ ଭଙ୍ଗ ଭଙ୍ଗ ହିଁ ହଉଛି। ଲାଇନ୍ ଆଉ ଆସିବନି ଘରଠୁ ଲାଇନ୍ ଆମର ଆଣି ଦେଖିବ। ନାଳ ସେଠି